ନମସ୍ତେ, ଆସନ୍ତୁ। ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ନାସିକରୁ ମୁଁ ଐଶ୍ୱର୍ଯ୍ୟା ଦୁବେ। ମୁଁ ଏପ୍ରିଲ ମାସରେ ଶ୍ରୀ କଳ୍କୀଙ୍କ ସେବା ଆରମ୍ଭ କରିବା ପରଠାରୁ ମୋ ଜୀବନରେ ସମ୍ପୂର୍ଣ୍ଣ ନୂଆ ମୋଡ଼ ଆସିଛି। ଅନୁଗ୍ରହର ଦୈବିକ ମାତ୍ରା ପ୍ରଚୁର ପରିମାଣରେ ଚତୁଃପାର୍ଶ୍ୱରେ ବିଚ୍ଛୁରିତ ହେଉଛି। ଶେଷ ଦେଢ଼ ବର୍ଷ ହେବ ମୁଁ ଏକ ନୂତନ ଚାକିରି ପାଇଁ ଚେଷ୍ଟିତ ଥିଲି। ନିୟମିତ ଭାବେ ଅକୃତକାର୍ଯ୍ୟ ହେଉଥିବାରୁ ମୁଁ ନୈରାଶ୍ୟବୋଧ ଅନୁଭବ କରୁଥିଲି। କେବେ ମୋ ପ୍ରୋଫାଇଲ୍ ଉପଯୁକ୍ତ ନଥିଲା ତ ପୁଣି କେବେ ମୋ ନିପୁଣତା ଉପଯୁକ୍ତ ନଥିଲା। ସେବାର ପ୍ରଥମ ଦିନରେ ବର୍ତ୍ତମାନ କାର୍ଯ୍ୟ କରୁଥିବା ସଂସ୍ଥାର ମ୍ୟାନେଜର ମୋତେ ଏକ ଅନ୍ସାଇଟ୍ ସୁଯୋଗ ବିଷୟରେ ଅବଗତ କରାଇଲେ। ଏହି ସୁଯୋଗଟି ମୋତେ ସମ୍ପୂର୍ଣ୍ଣ ରୂପେ ଆଶ୍ଚର୍ଯ୍ୟଚକିତ କରିଦେଲା। ସେ ମୋତେ କହିଲେ ଯେ ଶେଷ ତିନି ବର୍ଷରେ ମୋ ପ୍ରଦର୍ଶନରେ ସେ କେତେ ପ୍ରଭାବିତ ହୋଇଛନ୍ତି। ଆଗକୁ ଯିବା ପରେ ଏକ କମ୍ପାନୀରୁ ମୋତେ ଡାକରା ଆସିଲା, ଯେଉଁଥିରେ ଚାକିରି ପାଇଁ ମୁଁ ଦରଖାସ୍ତ ମଧ୍ୟ କରିନଥିଲି। ସମସ୍ତ ବୈଷୟିକ ରାଉଣ୍ଡ ଅତିକ୍ରମ କରିବା ପରେ ସେହି ଚାକିରି ପାଇଁ ମୋତେ ଚୟନ କରାଗଲା। ସେମାନେ ମୋତେ 150% ବେତନରେ ବୃଦ୍ଧି ଯାଚିଲେ। ଏହା ଏକ ଏମିତି ପ୍ରୋଫାଇଲ୍ ଥିଲା ଯେଉଁଠି MBA ଡିଗ୍ରୀଧାରୀଙ୍କୁ ସାଧାରଣତଃ ବଛାଯାଏ, କିନ୍ତୁ ସେମାନେ ମୋତେ ବିନା MBA ଡିଗ୍ରୀରେ ବାଛିଲେ। ସେବା ମୋ ଜୀବନରେ ଅସୀମ ଅନୁଭବ ଭରିଦେଲା ଏବଂ ଏସବୁ ମୋ ତରଫରୁ କୌଣସି ଚେଷ୍ଟା ନଥାଇ ମଧ୍ୟ ଆପେ ଆପେ ହୋଇଗଲା। ଏ ମୋର ପ୍ରିୟ ଆମ୍ମା ଭଗବାନ ମୋତେ ସେବାର ସୁଯୋଗ ଦେଇ ମୋ ଜୀବନକୁ ପରିବର୍ତ୍ତିତ କରିଦେଇଥିବାରୁ ଆପଣଙ୍କ ପାଦପଥରେ ଅନନ୍ତ କୋଟି ପାଦ ପ୍ରଣାମ ଓ ଅସୀମ କୃତଜ୍ଞତା ଜଣାଉଛି।